କ'ଣ ଭଗବାନ ଜଗନ୍ନାଥ ବି ମାଛ ଖାଇପାରନ୍ତି? ଏହି କାହାଣୀ ଓଡ଼ିଶାର ଓସା ଗାଁର। ସେଠାରେ କୁରୁମା ନାମର ଜଣେ ବୃଦ୍ଧା ମହିଳା ରହୁଥିଲେ। ସେ ଜଣେ ମାଛଧରା ମହିଳା ଥିଲେ ଏବଂ ପ୍ରତିଦିନ ମାଛ ଖାଉଥିଲେ। ଜଣେ ଦିନ ସେ ଭଗବାନ ଜଗନ୍ନାଥଙ୍କ ମନ୍ଦିରକୁ ଗଲେ। ଯେତେବେଳେ ସେ ଭଗବାନ ଜଗନ୍ନାଥଙ୍କୁ ଦେଖିଲେ, ତାଙ୍କ ସୁନ୍ଦର ରୂପ ଦେଖି ସେ ମନମୁଗ୍ଧ ହୋଇଗଲେ। ତାପରେ ସେ ଭଗବାନଙ୍କୁ ଚଢ଼ାଯାଇଥିବା ଭୋଗକୁ ଦେଖିଲେ। କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଭୋଗରେ ଅଧିକାଂଶ ଜିନିଷ ମିଠା ଥିଲା, ମସଲାଦାର କିଛି ମଧ୍ୟ ନଥିଲା। ତାପରେ ସେ ଭାବିଲେ, ଭଗବାନଙ୍କୁ ମଧ୍ୟ ମସଲାଦାର ମାଛର ଭୋଗ ଲଗାଇବା ଉଚିତ। ତାଙ୍କ ମନରେ ଭଗବାନଙ୍କ ପ୍ରତି ବହୁତ ପ୍ରେମ ଥିଲା। ସେହିପାଇଁ ସେ ବହୁତ ଶ୍ରଦ୍ଧାର ସହିତ ମାଛ ପକାଇଲେ। ତାପରେ ସେହି ମାଛକୁ କଦଳୀ ପତ୍ରରେ ମୋଡ଼ି ଭଗବାନଙ୍କୁ ଭୋଗ ଲଗାଇବା ପାଇଁ ମନ୍ଦିରକୁ ନେଇଗଲେ। କିନ୍ତୁ ଯେତେବେଳେ କୁରୁମା ମନ୍ଦିର ଦ୍ୱାର ପାଖକୁ ପହଞ୍ଚିଲେ, ପାହାରାଦାରମାନେ ମାଛର ଗନ୍ଧ ଅନୁଭବ କରିଲେ। ସେମାନେ ତାଙ୍କୁ ଡାଟି ଦେଇ ରୋକିଦେଲେ। ସେମାନେ କହିଲେ, ମନ୍ଦିର ଭିତରକୁ ମାଛ ନେଇଯିବାକୁ ମନା। ଏହା କହି ସେମାନେ ତାଙ୍କ ହାତରୁ କଦଳୀ ପତ୍ରକୁ ଡାଣ୍ଡାରେ ମାରି ତଳେ ପକାଇଦେଲେ। କିନ୍ତୁ ଯେତେବେଳେ ସେହି ପତ୍ର ତଳେ ପଡ଼ିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେହି ପତ୍ର ଭିତରେ ମାଛ ନଥିଲା। ସେଥିରୁ ପକ୍କା ହୋଇଥିବା କଠାଳ ବାହାରିଲା। ଏହା ଦେଖି କୁରୁମାଙ୍କୁ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ପାହାରାଦାରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ବୁଝିପାରିଲେ ଯେ ଏହା ଭଗବାନ ଜଗନ୍ନାଥଙ୍କ ଚମତ୍କାର ଥିଲା। ସମସ୍ତେ କୁରୁମାଙ୍କୁ କ୍ଷମା ମାଗିଲେ। ତାପରେ ସେହି କଠାଳର ଭୋଗ ଭଗବାନ ଜଗନ୍ନାଥଙ୍କୁ ଚଢ଼ାଯାଇଲା। ଭଗବାନଙ୍କର ଏହି ଅପାର ପ୍ରେମ ଦେଖି କୁରୁମା ବହୁତ ଭାବୁକ ହୋଇଗଲେ। ସେହିଦିନରୁ ସେ ଭଗବାନଙ୍କର ବଡ଼ ଭକ୍ତ ହୋଇଗଲେ ଏବଂ ମାଛ ଖାଇବା ଛାଡ଼ିଦେଲେ। ସେ ଶୁଦ୍ଧ ଶାକାହାରୀ ହୋଇଗଲେ। ଏବେ ସେ ପ୍ରତିଦିନ ଭଗବାନଙ୍କ ଭୋଗରେ ପକ୍କା କଠାଳର ପ୍ରସାଦ ଚଢ଼ାଉଥିଲେ। ଏହା ହିଁ ହେଉଛି ଭଗବାନ ଜଗନ୍ନାଥଙ୍କର ଅପାର ପ୍ରେମ। ତେବେ କହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।